ଉତ୍ତରକାଶୀର ସଲ୍ଡ ନିକଟସ୍ଥ ଜଗନ୍ନାଥ ମନ୍ଦିରରୁ ଆମେ କଭରେଜ କରି ଯେତେବେଳେ ପାହାଡ଼ର ତଳୁକୁ ଏ ଗାଡ଼ିରେ ଖସୁଥିଲୁ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଦେଖିଲେ ଭୟଭୀତ ହେବେ କିନ୍ତୁ ତାରି ଭିତରେ ରିସ୍କ ଭିତରେ ଆମେ ପାଦରେ ଚାଲି ଚାଲି ଅନେକ ଦୂର ଆସିଲୁ ପାହାଡ଼ ଉପରେ ଚଢ଼ି ଚଢ଼ି ଏବଂ ଉପରେ ଥିଲା ଗାଡ଼ି ଏବଂ ଗାଡ଼ିରେ ବସିବା ପରେ ଆସିବା ପରେ ମୋର ଯିଏ ଡ୍ରାଇଭର ଆସୁଛନ୍ତି ହିଷିକେଶରୁ ସିଧାସଳଖ ଆପଣ ଦେଖୁଥିବେ ଇଏ ପ୍ରାକୃତିକ ନଜାରା ଏ ଦେଖନ୍ତୁ ଏ ପ୍ରାକୃତିକ ନଜାରା ଦେଖନ୍ତୁ ସିଧାସଳଖ ଏ ଯେଉଁ ପାହାଡ଼ର ଝରଣା ଏ ଝରଣା ଆମେ ଅତିକ୍ରମ କରୁଛୁ ଏବଂ ଡାଉନକୁ ଯାଉଛୁ ଆମେ ତଳୁକୁ ତଳୁକୁ ଯାଉଛୁ ଏବଂ ସେ ତଳୁକୁ ତଳୁକୁ ଯିବା ଭିତରେ ଗାଡ଼ିରେ ଅନେକ ରାସ୍ତା ଆମେ ରାସ୍ତାରେ ଅନେକ ଆମେ ଦେଖିବାକୁ ପାଉଛୁ ଆପଣ ଦେଖୁଥିବେ ବହୁତ ଡାଉନରେ ଯାଉଛି ଗାଡ଼ି ଏବଂ ଅନେକ ପଥ ଉପରକୁ ଆସିଥିଲୁ ଆମେ ଏବଂ ତାରି ଭିତରେ ଆପଣ ଦେଖୁଛନ୍ତି ଛୋଟ ଛୋଟ ଗାଡ଼ି ମଧ୍ୟ या उपर को चढ़वारे लगी तारी भी तरे मोर जो ऋषिकेशर जो गाड़ी हायर करी तो उसे गाड़ी रो अभी से गाड़ी ड्राइवर अभिषेक अभिषेक मो साथी मेरे साथ जुड़ गए हैं और थोड़ा बताएंगे किस तरह हमने काल से आज तक सफर का रहा सफर रहा वो फिर कल तक रुकेंगे और परसों तक रुक सकते हैं हम तो अभिषेक ये बताओ कैसे पूरा हमारा जो टूर रहा जो हम कल से आए कितना डेंजर था और आपका ड्राइविंग कैसा था ये थोड़ा बता सकते हैं बस सर यही है कि आजकल लैंड स्लाइड बहुत हो रही है आजकल यहाँ पर पहाड़ों में बहुत ही रिस्क गाड़ी चलाना इस बस अपने ऊपर वाला का नाम लेके लेके चल रहे हमारे धीरे धीरे कल जब हम आ रहे थे हमने देखा हमारा बाजू में थोड़ा अंधेरा आ रहा था वो लाइट जा रहा था उसी टाइम दिन जा रहा था वो अंधेरा आ रहा था उसी टाइम एक पहाड़ के ऊपर से आवाज आए हमने लेफ्ट साइड देखा पत्थर गिर रहा था, रहा था। वो बहुत भयानक मतलब दृश्य था तो उसी टाइम गाड़ी भाग के लेके आए वो जो सिचुएशन था वो सिचुएशन सिर्फ जो महसूस करने वाले ही देखने वाले ही महसूस कर सकते जी बिल्कुल सर वो बहुत भी भयंकर ऐसा था मतलब क्या बोल सकते हैं उसके लिए बहुत ऐसा था कि मतलब जिंदगी मौत का सवाल था हमारा एकदम से चलते चलते एकदम से पहाड़ गिर के ओ, आ गया ऊपर से हमारे मतलब मैंने आप अपना भी बचाना था आपको भी बचाना था बस देखो ऊपर वाला ना, नाम लेके बस चलिए बच गए हम अभिषेक तुम्हारा उम्र कितना है मेरा ट्वेंटी फाइव है सर पच्चीस साल की उम्र में तुम जिस आ, मतलब अग्रेशन से गाड़ी चलाते हो मैं तो देखते रह गया पूरा जी, जी बस सर यही अपना जजमेंट है सर अपना कहिए ତ ଇଏ ଦେଖି କିତ୍ନା ଏ କେତେ ନିଚେରେ ଗାଡ଼ି ଯାଉଛି ଆପଣ ଦେଖନ୍ତୁ ଗାଡ଼ି କେତେ ତଳେ ଡାଉନରେ ଯାଉଛି ତ ଗାଡ଼ିର ଯେଉଁ ରହିଛି ରାସ୍ତା ତ ପୁରା ଭଲ ରାସ୍ତା ନୁହେଁ ଇଏ ତ ଡାଉନ୍ ଅଛି ଏଥିରେ ୟୁଟର୍ଣ୍ଣ ଅଛି ଏସବୁର ଭିତରେ ଆମେ ଗୋଟିଏ କଥା କହିପାରିବା ବିପଦପୂର୍ଣ୍ଣ ସ୍ଥିତିରେ ଆମେ ସଲର ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଠାରେ କଭରେଜ ପାଇଁ ଯାଇଥିଲୁ আজি প্রথম দিন কভরেজ সারি ফেছু এবং ফেরবা সময় অনেক অনুভূতি নেই আমি বর্তমান আসুছু আবুর অনুভূতি এই ক্যামেরার কিছু মাত্রার কয়েদওছি আপনার দেখিপারে পাহাড়ি এই রাস্তায় ঘোড়া মানে আসুক বিভিন্ন প্রকার জীবজন্তু আসুখান এবং আমি যেতবে জগন্নাথ মন্দির কভরেজ করে আসুতলু সেত গোট ছোট দোকানটিয়ে সে দোকানের যে

ଗ୍ରାହକମାନଙ୍କୁ ବିକ୍ରି କରୁଛନ୍ତି କିନ୍ତୁ ଆମେ ସିଧାସଳଖ ଗଛରୁ ତୋଳି ଖାଇଲୁ ଏକ ନିଆରା ଅନୁଭୂତି ଥିଲା ଏବଂ ସବୁ ଅନୁଭୂତିକୁ ଆମେ ହୃଦୟରେ ନେଇ ଏବଂ କିଛି ଅନୁଭୂତିକୁ ଆମର କ୍ୟାମେରାରେ ନେଇ ଓଡ଼ିଶାର ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଆଉ ତାରି ଭିତରେ ଆମେ ଏବେ ଉତ୍ତର କାଶୀ ଯାଉଛୁ କାରଣ ସକାଳୁ ଏ ପର୍ଯ୍ୟନ୍ତ କିଛି ଖିଆ ମାନେ ଖାଇବା ହୋଇନି ତ ତାରି ଭିତରେ ତିନିଟା ବାଜିଲାଣି ଏବଂ ଯାଉଛୁ ୟାରି ଭିତରେ ଗୋଟିଏ କଥା କହିବୁ ଯେ ବିପଦପୂର୍ଣ୍ଣ ସ୍ଥିତିରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିଲୁ ସଲଡ଼କୁ ଏବଂ ସେଇ ସଲଡ଼ ଯେଉଁ ଗ୍ରାମର ପାହାଡ଼ି ଗ୍ରାମର ଉପରେ ପୂଜିତ ହେଉଛନ୍ତି ଶିଳା ଜଗନ୍ନାଥ ଆଜି ତାଙ୍କୁ ଦେଖିଲୁ କିନ୍ତୁ କ୍ୟାମେରାରେ ଫଟୋ ରେକର୍ଡିଂ ପାଇଁ ସେମାନେ ମନା କଲେ ଅନୁରୋଧ କଲେ ଏବଂ ସମସ୍ତେ ବେଶ୍ ଖୁସି ଥିଲେ ଉତ୍ସାହିତ ଥିଲେ ପାଖାପାଖି ଦଶରୁ ପନ୍ଦର ଖଣ୍ଡ ଏ ପାହାଡ଼ି ଗ୍ରାମର ଲୋକମାନେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମକୁ ଭବ୍ୟ ସ୍ୱାଗତ କଲେ ଏବଂ ମାଥରେ ମଥାରେ ବିନ୍ଧିଆ ଲଗାଇ ହାତରେ ଡୋରି ଲଗାଇ ସ୍ଵାଗତ କଲେ ଏବଂ ଏକ ନିଆରା ଭିନ୍ନ ଅନୁଭୂତି ଥିଲା ଏବଂ ସେ ଅନୁଭୂତିକୁ ସେ ଅନୁଭୂତିକୁ ସାଉଣ୍ଡିଟି ଆମେ ଫେରୁଛୁ ଆଜି ପ୍ରଥମ ଦିନର ଏହି କାର୍ଯ୍ୟକ୍ରମ ସାରି ଉତ୍ତରକାଶୀର ଏ ଉଚ୍ଚା ପାହାଡ଼ ଉପରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ ନ୍ୟୁଜ୍ ସେଭେନ୍